ଆଜି ସକାଳୁ ସକାଳୁ ଝଙ୍କଡ଼ବାସିନୀ ମା ସରଳାଙ୍କ ମନ୍ଦିରରେ ପହଞ୍ଚିଛନ୍ତି 5T ସଚିବ ଭିକେ ପାଣ୍ଡିଆନ୍। ପୂର୍ବରୁ ଏନେଇ କିଛି ସୂଚନା ନଥିବା ବେଳେ ଆଜି ସକାଳୁ ସକାଳୁ ଏ ସଂକ୍ରାନ୍ତରେ ଜଣାପଡ଼ିଥିଲା। 5T ସଚିବ ମନ୍ଦିର ପରିସର ବୁଲି ଦେଖିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରରେ ଥିବା ବିଭିନ୍ନ ସମସ୍ୟା ଯେପରିକି ଚନ୍ଦନ ପୋଖରୀର ପୁନରୁଦ୍ଧାର, ଛାତରୁ ପାଣି ଖସିବା, ମାର୍କେଟ କମ୍ପ୍ଲେକ୍ସର ହସ୍ତାନ୍ତର ଆଦି ନେଇ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଏ ଦିଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସଚିବ ସମସ୍ତ ସେବାୟତମାନଙ୍କୁ ପରାମର୍ଶ ଦେଇଛନ୍ତି। ଏ ସମୟରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଏସ୍ପି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ସାରଳା ମନ୍ଦିରରେ ଥିବା ସମସ୍ୟା ସଂକ୍ରାନ୍ତରେ ଗଣମାଧ୍ୟମରେ ଖବର ପରିବେଷଣ କରାଯାଇଥିଲା। ଏହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟ ସରକାର ଚଳଚଞ୍ଚଳ ହୋଇ ଉଠିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।